ଆମେ କଟକ ନିଆଳି ଗାଁରେ ପୂଜାରେ ସମସ୍ତେ ଗାୟତ୍ରୀ ମାଆଙ୍କ ଯୋଗାଡ଼ରେ ଲାଗି ପଡ଼ିଥିଲୁ। ଆଉ ମ୍ୟାଡ଼ାମ୍ ତାଙ୍କର ସେଠି ଘିଅ ଦୀପ ସଜାଡ଼ୁଛନ୍ତି। ଶ୍ରୀ ଆମର ଘିଅ ସବୁ କାଢ଼ିଲେ, କାଢ଼ିଲା ପରେ ମୋତେ ଫଳ ଦାୟିତ୍ୱ ଦେଇଦେଲେ, ମୁଁ ମୋର ଫଳ କାଟିଲି। ଆଉ ଦେବାଶିଷ ସାର୍ ତାଙ୍କର ଆଉ ସବୁ ଯଜ୍ଞର ଯେତକ ସାମଗ୍ରୀ ତାକୁ ସବୁ ସଜାଡ଼ିକି ରଖିଲେ। ସମସ୍ତେ ମିଶିକି ଫୁଲ ଦେଇଥିଲୁ, ଠାକୁରଙ୍କୁ ସଜାଇଦେଲୁ। ସାହୁ ବାବୁ ବସିଥିଲେ, ତାଙ୍କ ଗୋଡ଼ କ'ଣ ହେଲା ବୋଧେ, ସେ ସେଠୁ ପଦାକୁ ଟିକେ ବୁଲିବାକୁ ପଳେଇଲେ। ତାପରେ ମ୍ୟାଡ଼ାମ୍ ତାଙ୍କର ଘିଅ କୋଟି କୋଟି କରି ସବୁ ଦୀପରେ ଦେବେ, ସଳିତା ଦେଉଛନ୍ତି। ଶ୍ରୀଙ୍କର ତ ସରିନି ଘିଅ ପୁରେଇବା, ଛୋଟ ପିଲା, ସେ ଆସ୍ତେ ଆସ୍ତେ କାଚ ବମ୍ରୁ କାଢ଼ିକି ଘିଅ ପୁରଉଛନ୍ତି। କାଳେ ତାଙ୍କ ହାତରୁ ଖସିଯିବ, ଆଡ଼କୁ ସେଆଡ଼କୁ ଟିକେ ବି ଚାହୁଁଛନ୍ତି। ତାପରେ ମୋର ବି ଫଳ କଟା ପ୍ରାୟ ଅଧା ବି ହେଇଗଲାଣି। ହେଇଗଲା ପରେ ଆମେ କଥାବାର୍ତ୍ତା ହେଉଛୁ, ସେଠୁ ସାର୍ ତାଙ୍କର ଫୁଲ ସବୁ କାଢ଼ିବେ, ଜରି ଉଠେଇଲେଣି, ତାକୁ ସବୁ ସଜାଡ଼ିବେ। ସରିଗଲାଣି ପ୍ରାୟ, ସାର୍ଙ୍କର ସଜଡ଼ା ସରିଗଲା, କିନ୍ତୁ ଆମର ସରିନି। ମୋର ଫଳ କଟା ଆହୁରି ଅଛି, ମ୍ୟାଡ଼ାମ୍ଙ୍କର ଦୀପ ସଜଡ଼ା ଚାଲିଛି, ସରିନି। ଶ୍ରୀ ତାଙ୍କର ଆସିଲେ କ୍ରୋଧ ଦୁଇଟା ତ୍ୟାଗ କରିଦେବି। କହୁଛି
ପିଲାଙ୍କର ବିଦ୍ୟାରମ୍ଭ ସଂସ୍କାର ବହୁତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାରମ୍ଭ ସଂସ୍କାର ଯେଉଁଦିନ ହବ ସେଦିନ ସେ ତାକୁ ବିଦ୍ୟା ଆରମ୍ଭ କରାଯିବା ପାଇଁକି ଖଡ଼ି ଛୁଆଁ ହବ, କଲେ ତାର ବିଦ୍ୟା ନିଶ୍ଚିନ୍ତ ଭାବରେ ଆଗକୁ ଭଲ ଅଗ୍ରଗତି କରିବ। ତେଣୁ ଏଇ ଭାବନା କରି ଆସନ୍ତୁ। ପିଲାର ନାଁ କ'ଣ? ପିଲା ନାଁ କ'ଣ? ଶକ୍ତି ସ୍ୱରୂପା। বাহ বঢ়িয়া, শক্তি স্বরূপা মা দুর্গা, শক্তি স্বরূপা মা দুর্গা আসলে বিদ্যারম্ভ সংস্কার করা যায়। আজ সে পড়ি ধরল, পাঠ পড়িল, বিশ্বরূপা কি সে পাঠ পড়িলে তার পাঠ বহুত ভালো হবে। বঢ়িয়া না সব এডি আসলে, এডি আসলে জয় যাও। পানি পানি দিয়ে দেবে সে তা দিয়ে। ବିଦ୍ୟା ଆସି ବହୁତ, ତେଣୁ ବିଦ୍ୟାର ବିକଶିତ ହବ। ତେଣୁ ଏ ଚନ୍ଦନ ଚଢ଼ିଯିବ, ସେ ଚନ୍ଦନ ପାଇଁ ସବୁଆଡ଼େ ଚଢ଼ିଯିବ। ଛୋଟ ପିଲା ଅକ୍ଷତ ପୁଷ୍ପ ନେଉନାହାନ୍ତି, ନିଅନ୍ତୁ ଅକ୍ଷତ ପୁଷ୍ପ ଦେଲେ ଯେ ସେ ଚୋଉ। ହଁ ମାନେ ଗୁରୁ ପୂଜନ ନଡ଼ିଆ ରଖା ହେଇଥିବ, ନଡ଼ିଆ ଅଛି? ନଡ଼ିଆ ଆସିନି, ନଡ଼ିଆ ଗୋଟେ ଦିଅ। ଗୁରୁ ପୂଜନ ପାଇଁ ପ୍ରସ୍ତୁତ ନଡ଼ିଆ ରଖାଯାଇପାରେ। ଶିଶୁର ଶିକ୍ଷକ ଉପସ୍ଥିତ ରହିଲେ ତାଙ୍କର ମଧ୍ୟ ପୂଜା କରାଯିବ। ତାଙ୍କର ଶିକ୍ଷକ ଯିଏ ଅଛନ୍ତି ପାଠ ପଢ଼ିବା ପାଠ ପଢ଼ାଇବାରେ ଆଉ ଜଣେ ପୂଜନ କରାଯିବ। ବିଶେଷ ଠିକ୍ ଅଛି, ବର୍ତ୍ତମାନ ତମ ପୂଜନ କରନ୍ତୁ। ମଙ୍ଗଳାନାମ ତା ଗଣପତି ଗୁମ୍ ହବା ମହେ, ପ୍ରିୟାନାମ ତା ପ୍ରିୟପତି ଗୁମ୍ ହବା ମହେ, ନିଧି ନାମ ତା ନିଧିପତି ଗୁମ୍ ହବା ମହେ। ବସ ମମ ଆମ ଜାନି ଗର୍ଭଧମ ଜାସି ଗର୍ଭଧମ ଓମ ଗଣପତି। ତାପରେ ସରସ୍ୱତୀ ପୂଜା, ସରସ୍ୱତୀ ମା ଗଣପତି, ଗଣେଶ ହେଉଛନ୍ତି ବିଦ୍ୟାର ଭଣ୍ଡାର, ମା ସରସ୍ୱତୀ ହେଉଛନ୍ତି ବାଣୀର ଗାଣୀର ଦେବୀ। ତେଣୁ ସରସ୍ୱତୀ ମଧ୍ୟ ପୂଜା ପୂଜନ କରି କରାଯାଉଥିଲା, ଗୁରୁ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ସମସ୍ତେ ଏଇ ସଂସ୍କାର ଗୁଡ଼ିକ କଲେ ସେ ପିଲାଟା ସଂସ୍କାରିତ ହବ। ଯେଉଁ ପିଲା ସଂସ୍କାରିତ ନ ହବ ସେ ସମାଜର ଗୋଟେ ବଡ଼ ଶତ୍ରୁ। ସଂସ୍କାରିତ ଯଦି ନ ହେଲା ସେ ପିଲା ସମାଜର ବଡ଼ ଶତ୍ରୁ, କାରଣ ସମାଜରେ ସିଏ ବହୁତ କ୍ଷତି କରିବ, କଷ୍ଟମଷ୍ଟ କରିବ। ଯିଏ ସଂସ୍କାରିତ ହେଇଥିବ ସେ ସଂସ୍କାର ଭଲ କାମ କରିବ। ତେଣୁ ସେଇଥିପାଇଁ କୁହାଯାଇଛି କ'ଣ, ଏକ ନା ବି ସୁକ୍ଷଣ ପୁଷ୍ପିତ ହେଲା ସୁଗନ୍ଧିନା ବାସିତମ ତର୍ପଣ ସର୍ବଂ ସୁପୁତ୍ର କୁଳ। ଯଦି ଗୋଟେ ସୁପୁତ୍ର ଜନ୍ମ ହେଲା ତାହେଲେ ସେ କ'ଣ କରିବ ନା କୁଳକୁ ଉଦ୍ଧାର କରିବ। ଯଦି ଗୋଟେ କୁପୁତ୍ର ଜନ୍ମ ହେଇଗଲା ଆଣିଲେନି କଲେଜ ଯାଇଛି, ଆମେ ତ ସମସ୍ତେ ଠିଆ ହେଇଛୁ ଆଉ ପୁଅ କ'ଣ ଦୁଶିବ ଏମିତି ବୁଲେଇ ଦେଲେ ରେକର୍ଡିଂ ହେଲା ନା, ରେକର୍ଡିଂ ହେଇଗଲା ଦେଖିବ ଦେଖେ। ଆମେ ଯଜ୍ଞକୁ ଆସିଥିଲୁ, ଏବେ ସରିଲା, ଏବେ ଘରକୁ ଆମେ ଫେରୁଛୁ। ଘରେ ଗଲେ ପୁଅ ଦେଖିବ ଏଠି ଗୋଟେ ତାଙ୍କର ଗୁହାଳ ଅଛି, ଭିତରେ ଗାଈ ଅଛି, ଆ ଆ ଆ ଆ ତା ଭିତରେ ତା ବାଛୁରୀ ଅଛି, ଆ ଆ ଆମେ ତ ଏବେ ଯିବାକୁ ବାହାରିଲୁଣି, ସନ୍ଧ୍ୟା ହେଇଗଲାଣି, ପୁରା ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍। Thank you.
आसी आज घर पहुँचलु। जदि मो भिडी भल लगुव लाइक शेयर सब्सक्राइब करें। रही नमस्कार।